ମାମା ଏଟା କଣ? ଏ ମା ଏମିତି ବସିକି ବସଚା ଏମିତି ବସିକି କିଏ ଲେଖୁଛି ବା? ମାମା ଟିକେ ହାଏ କହିଦିଅ, ଟିକେ ପ୍ରଣାମ କରିଦିଅ, ମାମାକୁ ଅନେଇକି ପ୍ରଣାମ କରିଦିଅ। ପ୍ରଣାମ ପ୍ରଣାମ ମାମା। ମାମା ତମେ କଣ ଲେଖୁଛ? ସାଇଜ ରେ ବସ, ଚକା ପାରି ବସ। ମାମା ଚକା ପାରି, ହଁ ସୁନା ଝିଅ। ଏବେ ଲେଖ। ଏ ବି କହିଦିଅ ବି ସି ଡି ଇ ଡି ତାପରେ ଇ କାଇଁ ଟିକେ ଇଏ ମୋ ଚନ୍ଦର ମୋହଡା ଇଏ ପାଠ ହଁ କଣ କରୁଛ? ବସଛ? ବର୍ଷା କୋଉଠି ହଉଛି? ହାସୁ ହାସୁ କରିବା ବର୍ଷାରେ? ମା ତମେ ଏବେ ଲେଖିଲ? ଆସିବୁ ଯେ ତମେ ଏବେ ଲେଖିଲ? ଦାଗ ଲାଗିଗଲା ଦେଇଦିଅ। ମା ତମେ ଏ ବି ଲେଖିଲ? କେତିକି? ପାଞ୍ଚଟା? ଆଉ ଓମ୍ କରିଦିଅ, ଏ ବି ଲେଖିଲା ବେଳେ ଓମ୍ କରିବାର ଓମ୍ କରିଦିଅ। ହଁ ଓମ୍ କରିଦିଅ। ହଁ ମାମା କଣ କରୁଛ? କଣ କରୁଛ? ବସଛ ନା ଲେଖୁଛ? ଏ ବି ଲେଖିଲ କି? କେତେ ଲେଖିଲ? ଟିକେ ହାଇ କହିଦେତେ ମାମା। ଏନେ ହାତ ହାଇ କରିଦେ।